ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱଚକ୍ଷୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ଲାଷ୍ଟିକ୍ ସର୍ଜରୀ ବିଷୟରେ ତ ଆପଣମାନେ ଟିକେ ଶୁଣିଥିବେ। ଆଜିକାଲି ଲୋକମାନେ ନିଜକୁ ଅନ୍ୟଠାରୁ ସୁନ୍ଦର ଦେଖାଯିବା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ ଭଳି ଚରମ ପଦକ୍ଷେପ ନେଉଛନ୍ତି। ଏହାକୁ ବଡି ମୋଡିଫିକେସନ ମଧ୍ୟ କୁହାଯାଉଛି। ତେବେ ଏଭଳି କିଛି ଲୋକ ଅଛନ୍ତି, ଯେଉଁମାନେ ବଡି ମୋଡିଫିକେସନକୁ ଏଭଳି ଏକ ସୀମାକୁ ନେଇଯାଇଛନ୍ତି, ଯାହା ବିଷୟରେ ଜାଣିଲେ ଆପଣ ସହଜରେ ବିଶ୍ୱାସ କରିପାରିବେ ନାହିଁ। ତେବେ ଆଜି ଆମେ ଏଭଳି କିଛି ବଡି ମୋଡିଫିକେସନ ସର୍ଜରୀ କରିଥିବା ଲୋକଙ୍କ ବିଷୟରେ କଥା ହେବା। ତେବେ ଏହି ଭିଡ଼ିଓଟି ଦେଖିଲେ ଆପଣଙ୍କୁ ସାମାନ୍ୟ ଭୟ ଲାଗିପାରେ, ତେଣୁ watch it at your own risk. Eric ଷ୍ଟ୍ରଜ୍, the lizard man. ସାଧାରଣତଃ କୁକୁର, ବିଲେଇ ଭଳି ଜୀବଜନ୍ତୁକୁ ଭଲ ପାଇବାର ତ ଆପଣମାନେ ଜାଣିଥିବେ, କିନ୍ତୁ ଝିଟିପିଟିକି ଭଲ ପାଇବାର କେବେ କେହି ଶୁଣିଛନ୍ତି? ୟୁନାଇଟେଡ୍ ଷ୍ଟେଟ୍ର ଏରିକ୍ ଜଣେ ଷ୍ଟ୍ରିଟ୍ ପରଫର୍ମର। ସେ ଝିଟିପିଟିକି ଏତେ ମାତ୍ରାରେ ଭଲ ପାଉଥିଲେ ଯେ ଝିଟିପିଟି ଭଳି ଦେଖାଯିବା ପାଇଁ ନିଜ ଶରୀରରେ ଗ୍ରୀନ୍ କଲର ଟ୍ୟାଟୁ କରାଇ ନିଜକୁ ଏକ ବିଚିତ୍ର ଏବଂ ଭୟଙ୍କର ରୂପ ଦେଇଛନ୍ତି। ଏଭଳିକି ନିଜ ଜିଭକୁ ଦି ଫାଳରେ କାଟି ଝିଟିପିଟି ଜିଭର ଆକାର ଦେଇଛନ୍ତି। ସେ ରୋଡ ସାଇଡ୍ରେ ବିଭିନ୍ନ ପ୍ରକାର ଦୁଃସାହସପୂର୍ଣ୍ଣ କଳା ପ୍ରଦର୍ଶନ କରିଥାନ୍ତି। ଏରିକ୍ ନିଜ କାନ ଫୋଡ଼ାରେ 16 କେଜି ବିଶିଷ୍ଟ ଓଜନର ଭାରକୁ ଉଠାଇ ବୁଲାଇ ପାରନ୍ତି। ଏହା ପାଇଁ ତାଙ୍କୁ 2014 ମସିହାରେ ଗିନିଜ୍ ୱାର୍ଲଡ ରେକର୍ଡ ବୁକ୍ରେ ସ୍ଥାନ ମଧ୍ୟ ମିଳିଛି। ଡ୍ୟାନିଶ ଆବନର, ଦ କ୍ୟାଟମ୍ୟାନ୍। ଆମେରିକାର ଡ୍ୟାନିଶ ଆବନରଙ୍କର ବାଘ ଓ ବିଲେଇ ପ୍ରତି ଖୁବ୍ ରୁଚି ରହିଥିଲା। ସେ ସବୁବେଳେ ସେମାନଙ୍କ ଭଳି ଦେଖାଯିବାକୁ ଚାହୁଁଥିଲେ। କିନ୍ତୁ ତାଙ୍କର ଏହି ରୁଚି ଏଭଳି ପାଗଳାମିର ରୂପ ନେବ ବୋଲି କେହି କେବେ ବିଶ୍ୱାସ କରୁନଥିଲେ। ସେ ଜଣେ ପୁରୁଷ ହୋଇ ମଧ୍ୟ ନିଜ ବଡିକୁ ମୋଡିଫିକେସନ କରାଇ ଏକ ବାଘୁଣୀର ରୂପ ନେଇଥିଲେ। ଏପରିକି ସେ ଏକ କୃତ୍ରିମ ମୋଟର ଚାଳିତ ଲାଞ୍ଜ ମଧ୍ୟ ଲଗାଉଥିଲେ। ତାଙ୍କ କହିବା ହିସାବରେ, ଏଭଳି ରୂପ ଧାରଣ କଲା ପରେ ତାଙ୍କୁ ଆଗ ଅପେକ୍ଷା ଅଧିକା ପପୁଲାରିଟି ମିଳୁଥିଲା। ନିଜ ଶରୀରରେ ଏକାଧିକବାର ପ୍ଲାଷ୍ଟିକ ସର୍ଜରୀ କରାଇଥିବାରୁ ତାଙ୍କୁ ଗିନିଜ୍ ୱାର୍ଲଡ ରେକର୍ଡ ବୁକ୍ରେ ମଧ୍ୟ ସ୍ଥାନ ମିଳିଥିଲା। ନଭେମ୍ବର 2012 ମସିହାରେ ଡ୍ୟାନିଶଙ୍କର ମୃତ୍ୟୁ ହୋଇସାରିଛି। ରିକ୍ ଜେନେଷ୍ଟ, ଦ ଜୋମ୍ବି ବୟ। ହଲିଉଡ୍ ହରର ମୁଭିମାନଙ୍କରେ ଆପଣ ଜୋମ୍ବିମାନଙ୍କୁ ତ ନିହାତି ଦେଖିଥିବେ। ଜୋମ୍ବି ହେଲେ ଅଧା ମୃତ ଅଧା ଜୀବିତ ଥିବା ବ୍ୟକ୍ତିମାନେ। ଏମାନଙ୍କୁ ଏକ ପ୍ରକାର ଶୈତାନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେବେ ରିକ୍କୁ କାହିଁକି ଜୋମ୍ବି ବୟ କୁହାଯାଉଛି? ସେ ଜଣେ କାନାଡ଼ିଆନ୍ ଆକ୍ଟର। ତାଙ୍କୁ ଖୁବ୍ କମ୍ ବୟସରେ ବ୍ରେନ୍ କ୍ୟାନ୍ସର ହୋଇଥିଲା। ତେବେ ବହୁତ ଚିକିତ୍ସା ପରେ ସେ ବଞ୍ଚି ଯାଇଥିଲେ। ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବାରୁ ସେ ଦୁନିଆରେ ନିଜକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାକୁ ଚାହୁଁଥିଲେ। ଦେଖନ୍ତୁ, ତାର ଫଳସ୍ୱରୂପ ସେ କ'ଣ କଲେ। ସେ ନିଜ ଶରୀର ସାରା କଳା କଲରର ଟ୍ୟାଟୁ ବନେଇ ନିଜକୁ ଜୋମ୍ବି ବୟରେ ପରିଣତ କରିଦେଲେ। ଅବଶ୍ୟ ଜୋମ୍ବି ବୟ ହେଲା ପରେ ତାଙ୍କୁ ଦୁନିଆରେ ବହୁତ ପ୍ରସିଦ୍ଧି ମିଳିଥିଲା। କିନ୍ତୁ ଅଗଷ୍ଟ 1, 2018 ମସିହାରେ ମାତ୍ର 32 ବର୍ଷ ବୟସରେ ବାଲକୋନିରୁ ପଡ଼ି ଏହି ଜୋମ୍ବି ବୟଙ୍କର ମୃତ୍ୟୁ ହୋଇସାରିଛି। ଗ୍ରିଗୋରୀ ପଲ୍ ମ୍ୟାକ୍ଲରେନ୍, ଦ ଲକି ଡାଇମଣ୍ଡ ରିଚ୍। ନ୍ୟୁଜିଲାଣ୍ଡର ଗ୍ରେଗୋରୀ ଜଣେ ଷ୍ଟ୍ରିଟ୍ ପରଫର୍ମର। ତାଙ୍କ ଦେହରେ ଟ୍ୟାଟୁ ବନେଇବାର ନିଶା ଯୋଗୁଁ ସେ ଗିନିଜ୍ ୱାର୍ଲଡ ରେକର୍ଡ ବୁକ୍ରେ ୱାର୍ଲଡସ୍ ମୋଷ୍ଟ ଟ୍ୟାଟୁଡ୍ ପର୍ସନ୍ ଭାବେ ସ୍ଥାନ ପାଇଛନ୍ତି। ତେବେ ତାଙ୍କ ଶରୀରର 100% ଭାଗ ଟ୍ୟାଟୁରେ ଭର୍ତ୍ତି। ଦେଖନ୍ତୁ ତାଙ୍କ ଫଟୋ। ତେବେ ଏଭଳି ଲୋକକୁ ଯଦି ଆପଣ ରାତିରେ ସାମ୍ନା କରନ୍ତି, ଆପଣଙ୍କ ରିଆକ୍ସନ୍ କ'ଣ ହେବ, ଟିକେ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାଇଦେବେ। ଜଏଲ ମିଗଲର। ଆଜିର ଏହି ଅଧ୍ୟାୟର ସବୁଠାରୁ ଇଣ୍ଟରେଷ୍ଟିଂ, ଡେଞ୍ଜରସ୍, ପାଗଳ, ଆପଣ ଯାହା ବି କହିପାରନ୍ତି, ଆମେ ସେଭଳି ଏକ ଲୋକ ବିଷୟରେ କଥା ହେବା। ଦର୍ଶକ ବନ୍ଧୁ, ଆପଣ ସୁଡ଼ଙ୍ଗ ବିଷୟରେ ତ ନିହାତି ଜାଣିଥିବେ, କିନ୍ତୁ ଦୁନିଆରେ ଏପରି କିଛି ଲୋକ ଅଛନ୍ତି, ଯେଉଁମାନେ ନିଜ ମୁହଁରେ ସୁଡ଼ଙ୍ଗ ତିଆରି କରି ପକାଇଛନ୍ତି। ଜଏଲ ମିଗଲର ନାମକ ଏହି 22 ବର୍ଷୀୟ ଯୁବକ ନିଜ ମୁହଁରେ 13ଟି କଣା କରି ଏହାକୁ ସୁଡ଼ଙ୍ଗର ଆକୃତି ଦେଇଛି। ଏଥିପାଇଁ ସେ ଗିନିଜ୍ ୱାର୍ଲଡ ରେକର୍ଡ ବୁକ୍ରେ ମଧ୍ୟ ସ୍ଥାନ ପାଇଛନ୍ତି। ତାର ଏହି ପାଗଳାମି 13 ବର୍ଷ ବୟସରୁ ହିଁ ଆରମ୍ଭ ହୋଇଯାଇଥିଲା। ତେବେ ଏ ଲୋକଟା ପାଣି କେମିତି ପିଉଥିବ, ସେ କଥା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଯଦି ଆପଣଙ୍କର କିଛି ଧାରଣା ହେଉଛି, ତାହେଲେ କମେଣ୍ଟ ବକ୍ସରେ ଟିକେ ଲେଖିକି ନିହାତି ଜଣାଇବେ।